ଦୁଇଟି ମନର ମିଳନ ହେଉଛି କେବଳ ମାନସୀ ପ୍ରେମ, କିନ୍ତୁ ହୃଦୟର ମିଳନ ହେଲେ ପ୍ରେମ ହୋଇଯାଏ ଶାଶ୍ୱତ। ଶାଶ୍ୱତ ପ୍ରେମରେ ନଥାଏ କିଛି ବି ଆବିଳତା, ଥାଏ କେବଳ ସମର୍ପଣ ଓ ତ୍ୟାଗ। ଯେଉଁ ପ୍ରେମରେ ଦାବି ଥାଏ, ଥାଏ ଦେବା ନେବାର ହିସାବ କିତାବ, ସେହି ପ୍ରେମ କେବେ ଶାଶ୍ୱତ ହୋଇପାରେ ନା। କେବଳ ଶାଶ୍ୱତ ପ୍ରେମ ହିଁ ଚିରନ୍ତନ ଓ ଅମର। ବର୍ତ୍ତମାନ ପ୍ରେମକୁ କବିତାରେ ତର୍ଜମା କରିବା ପାଇଁ ଆସୁଛନ୍ତି କବି କୃଷ୍ଣଚନ୍ଦ୍ର ବାରିକ। ତାଙ୍କ କବିତାର ଶିରୋନାମା ହେଉଛି ପ୍ରୀତି। ମୋ ନାଁ କୃଷ୍ଣଚନ୍ଦ୍ର ବାରିକ। ଆଜି ମୁଇଁ ଗୋଟେ କବିତାରେ ଭେଟି ଦେବା ଲାଗି ଚାହୁଁଛେ, ଆଉ ସେ କବିତାର ନାଁ ହେଉଛି ପ୍ରୀତି। କବିତାର ଶୀର୍ଷକ ପ୍ରୀତି। ତୋ ପ୍ରୀତି ପୂଜନେ ଯୋଗ୍ୟ ନୁହେଁ ଯେବେ, ତୋ ପ୍ରୀତି ପୂଜନେ ଯୋଗ୍ୟ ନୁହେଁ ଯେବେ, କେମିତି ହେବି ତୋ ବର? ବଡ଼ ଲୋକି ପ୍ରେମ କେମିତି ଜାଣିବ ସିନ୍ଦୁର ଟିକକ ମୂଲ? ଛୋଟ ଲୋକ ହୋଇ ଜହ୍ନକୁ ଛୁଇଁବା ସପନ ହୋଇଲା ଫିକା। ପ୍ରେୟସୀ ପ୍ରିୟଙ୍କା କରିଗଲ ଏକା, ଆଜି ମୁଁ ଶୂନ୍ୟ ଶାମୁକା। ପ୍ରେମର ସଜ୍ଞାକୁ କିଏ ବା ଖୋଜୁଛି, ପ୍ରେମର ସଜ୍ଞାକୁ କିଏ ବା ଖୋଜୁଛି? ପ୍ରେମ ମାନେ ସମର୍ପଣ, ପ୍ରେମ ପରା ଅଟେ ଚିରନ୍ତନ ସତ୍ୟ, ତ୍ୟାଗ ପ୍ରେମର ସ୍ୱରୂପ। ନିଜର ସର୍ବସ୍ୱ ବଳି ଦେଇଦେବା, ନିଜ ନିଜର ସର୍ବସ୍ୱ ବଳି ଦେଇଦେବା ଅନ୍ୟର ନିମନ୍ତେ ଜାଣ। ପ୍ରେମ ବୋଲି କହି ବିଜ୍ଞ ହିଁ ଜାଣନ୍ତି ଦେହ ଭୋଗ କେଇ କ୍ଷଣ। ଶାରୀରିକ ସୁଖ ନୁହେଁ ଚିରନ୍ତନ, ଶାରୀରିକ ସୁଖ ନୁହେଁ ଚିରନ୍ତନ, କେମିତି ପ୍ରେମ ତା ନାମ? ବଡ଼ ଲୋକି ଝିଅ କେମିତି ଜାଣିବ, କାମେ ଡାକ ଦିଏ ଯମ।